ହ୍ୟାଲୋ ଚିଲ୍ଡ୍ରେନ୍, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ ଏମ୍ଏ କ୍ଲାସେସ୍କୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ ପୁସ୍ତିକା LEB କାର୍ଯ୍ୟ ଫର୍ଦ୍ଧ 4 ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା। ତେବେ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ସେମାନେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍ ଏବଂ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ପାଇପାରିବ ଏବଂ ପାଠପଢ଼ାରେ ସହାୟକ ହେବ। ଚାଲନ୍ତୁ ଆଲୋଚନା କରିବା 1 ପ୍ରଶ୍ନ। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏକ ଗଣନ ସଂଖ୍ୟା ନୁହେଁ? ଏହାର ସଠିକ ଉତ୍ତର ହେବ ଗ, 0 ଏକ ଗଣନ ସଂଖ୍ୟା ନୁହେଁ। 2 ପ୍ରଶ୍ନ, କିଛି ନାହିଁ ଲାଗି ବ୍ୟବହୃତ ହେଉଥିବା ସଂକେତଟି କିଏ? ସଠିକ ଉତ୍ତର ହେବ 0। 3 ପ୍ରଶ୍ନ, ସମୁଦାୟ ଡେସ୍ଟି ଅଙ୍କ ଅଛି, ସମୁଦାୟ କେତୋଟି ଅଙ୍କ ଅଛି? 10 ଅଙ୍କ ଅଛି, 0 ଲଗେଇଲେ 10 ଅଙ୍କ ଅଛି। ପ୍ରତ୍ୟେକ ଅଙ୍କକୁ ଆମେ କ'ଣ କହିବା? ସଂଖ୍ୟା କହିବା। କ୍ଷୁଦ୍ରତମ ମୌଳିକ ଗଣନ ସଂଖ୍ୟା କିଏ? 2। ସ୍ୱାଭାବିକ ସଂଖ୍ୟାକୁ ମଧ୍ୟ ଡେ ସଂଖ୍ୟା କୁହାଯାଏ, ଗଣନ ସଂଖ୍ୟା କୁହାଯାଏ। 4 ପ୍ରଶ୍ନ, 70 ବୃହତ୍ତର ହୋଇଥିବ 70 ଏବଂ 100 ମଧ୍ୟରେ କେତୋଟି 2 ଅଙ୍କ ବିଶିଷ୍ଟ ସ୍ୱାଭାବିକ ସଂଖ୍ୟା ଅଛି? ତେବେ 70ରୁ 100 ଫେଡ଼ିଲେ ହେବ କେତେ? 30। ତେବେ 30ରେ 108 ହୋଇକି ରହିଛି, ତେଣୁ 30ରୁ 1 ମାଇନସ୍ କରିବା 29। ଅନେଶ୍ୱତ ପର୍ଯ୍ୟନ୍ତ ଆସିବ, ତେବେ 29 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ସେହିପରି 5 ପ୍ରଶ୍ନକୁ ଆମେ ଯିବା। 5 ପ୍ରଶ୍ନ ହେଉଛି 10 ଅଙ୍କ 3 ହୋଇଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖ। ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 1ରେ 4 ଶୂନ ଆମେ ଲେଖୁ, ତେବେ 10 ଘର ଅଙ୍କ 3 ରହିବ, 3 ରହିଲା, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 1 0 0 3 0। 6 ଡେସ୍କୁ ଯୋଗାତ୍ମକ ଅଭେଦ କୁହାଯାଏ, 0 ଡେସ୍କୁ ଗୁଣାତ୍ମକ ଅଭେଦ କୁହାଯାଏ, 1 କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। 8 100 ଲେଖିଲା ବେଳେ କେତେଥର 9 ଲେଖିବାକୁ ପଡ଼େ? ସଠିକ ଉତ୍ତର ହେବ 20 9 ଲେଖିବାକୁ ପଡ଼େ। ଯେମିତି 9 19 29 39 ଏମିତି ଏହି କ୍ରମରେ ଅନେଶ୍ୱତ ପର୍ଯ୍ୟନ୍ତ ଗଲେ ଅନେଶ୍ୱତରେ ଡବଲ 9 ଅଛି, 20 ହେବ। 9 ପ୍ରଶ୍ନ, ଏ 3,04,053 ଲେଖିଲା ବେଳେ କେଉଁ କେଉଁ ଅଙ୍କ ବ୍ୟବହାର କରାଯାଏ? ପିଲେ ଦେଖ, ସଂଖ୍ୟାଟି ହେଉଛି 304053। ତେ ବ୍ୟବହୃତ ଅଙ୍କଗୁଡ଼ିକ କିଏ? 0 3 4 5। ସେହିଭଳି ଆମେ ଯିବା 10। ସଂଖ୍ୟା ରେଖାର 6 ସୂଚକ ବିନ୍ଦୁ ଠାରୁ 5 ଏକକ ବାମରେ କେଉଁ ସଂଖ୍ୟା ଅଛି? 5 ଏକକ 6 ସୂଚକ କାହିଁ ପିଲେ? ସଂଖ୍ୟା ରେଖା ଏହା 6 ସୂଚକ ବିନ୍ଦୁ ଠାରୁ 5 ଏକକ ବାମରେ, 5 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ପାଖ ଅଛି? 1 ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟା ରେଖାର 4 ସୂଚକ ବିନ୍ଦୁ ଠାରୁ 8 ଏକକ ଡାହାଣକୁ ଯାଅ, ତେବେ ଏଇଟା ସଂଖ୍ୟା ସୂଚକ, ଏଇଟା 0, 4 ସୂଚକ ଏଇଟା ପିଲେ, ଏହାଠୁ 8 ଏକକ ଡାହାଣକୁ ଯିବା, ଆସି କେଉଁଠି ପହଞ୍ଚିଲେ 12, 8 4 12 ପାଖରେ ପହଞ୍ଚିଲେ। ପୁନଶ୍ଚ ତାପରେ 5 ଏକକ ବାମକୁ ଆସିବା, ପୁଣି ଗଣି ଗଣି 5 ଆସିଲେ କେଉଁଠି ପହଞ୍ଚିବା? 7 ପାଖରେ ପହଞ୍ଚିବା, ବୁଝିହେଉଛି। ତେବେ 12 ପ୍ରଶ୍ନକୁ ଯିବା। 12 ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର, ଯେ ପିଲେ ଏଇଠି ଆମେ କେଉଁ ସଂଖ୍ୟା ଲେଖିବା? 1225 ଯୁକ୍ତ 195, ଏଠି 1225 ଅଛି, ତେଣୁ 195, ଏଇଟା ହେଉଛି ଯୋଗର କ୍ରମ ବିନିମୟ ନିୟମ। ସେହିପରି ପିଲେ ଏଠି 328 ହେବ, ଇଏ ମଧ୍ୟ ସେୟା 300 ଯୋଗର କ୍ରମ ବିନିମୟ ନିୟମ। ଏଠାରେ କ'ଣ ହେଇଛି ପିଲେ? ଇଏ ମଧ୍ୟ ସେୟା ଯୋଗର କ୍ରମ ବିନିମୟ ନିୟମ, 899 ଅଛି, ଏଠି ତ 9000 ଅଛି, ଏଠାରେ ମଧ୍ୟ ସେଇଭଳିଆ ଯୋଗର କ୍ରମ ବିନିମୟ ନିୟମ, 475 ଲେଖିବା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ମିଳନ କର, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ତେବେ ସ୍ତମ୍ଭ ମିଳନ ପିଲେ ଦେଖିବା, ଏଇଟା ହେଉଛି ଯୋଗର ସହଯୋଗୀ ନିୟମ। ପ୍ରଥମ 2 ବ୍ରାକେଟ୍ ଭିତରେ ଲେଖାହେଇଛି ଯୋଗ କରାହେଇଛି, ତୃତୀୟ ଏଠି ଶେଷ 2 ବ୍ରାକେଟ୍ ଭିତରେ ରଖାହେଇଛି, ତେଣୁ ଯୋଗର ସହଯୋଗୀ ନିୟମ। ତେବେ ଏଇଟା କ'ଣ ହେବ? ଗୁଣନାତ୍ମକ ଅଭେଦ ହେବ। 0 କ'ଣ ହେବ? ଯୋଗାତ୍ମକ ଅଭେଦ ହେବ। 2 ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା, ଏଇଟା ଯୋଗର ସମୃଦ୍ଧି ନିୟମକୁ ବୁଝାଉଛି। ତେବେ ଏହି ପ୍ରକ୍ରିୟାଟି କ'ଣ ହେବ? ଏହା ହେଉଛି ଗୁଣନର କ୍ରମ ବିନିମୟ ନିୟମ। 12 × 15 = 15 ଖାଲି କ୍ରମ ପରିବର୍ତ୍ତନ ହେଇଛି। ଆମେ ବର୍ତ୍ତମାନ ଆସିବା 13 ପ୍ରଶ୍ନକୁ ଆସିବା। ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର, ପିଲେ ଦେଖୁଛ ଏଇଟା ହେଇଛି 2575 × 2575, ଯୁକ୍ତ ଅଛି 2575 × 425। ଆମେ ଯଦି ଉଭୟ ପଟେ 2575 ଅଛି ଗୁଣ ନେଇକି ରହିଛି, ତେଣୁ ତାକୁ ଆମେ କ'ଣ କରିବା? କମନ ଆଣିଲେ ତାହେଲେ ଏଠୁ ଆସିବ 2575 + 425, ତାକୁ ଗୁଣନର ବଣ୍ଟନ ନିୟମ।
ତେବେ ଇଏ ରହିଲା 2575, ଏହାକୁ ଯୋଗ କଲେ 3000, ତାହେଲେ ଆମେ ଗୁଣନ କଲେ କେତେ ପାଇବା ସଂଖ୍ୟାଟି, ଏଇ ସଂଖ୍ୟାଟି ପାଇବା। ତେବେ ଏଠାରେ କ'ଣ ହେଲା, ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଏ ପ୍ରଶ୍ନଟିକୁ ସମାଧାନ କଲେ। ବର୍ତ୍ତମାନ ଯିବା ଏଇ ପ୍ରଶ୍ନକୁ ଯିବା, ଏଠାରେ ମଧ୍ୟ ଦେଖ ପିଲେ ଏଇ ଗୁଣନଟିକୁ, ଏଠାରେ ତିନୋଟି ସଂଖ୍ୟା ଗୁଣନ ହେଇଛି କ୍ରମାନ୍ୱୟରେ, ତା'ପରେ ବିୟୋଗ ପୁଣି ଦୁଇଟି ସଂଖ୍ୟା ଗୁଣନ କରାଯାଇଛି। ଏଠି କ'ଣ ସଂଖ୍ୟା କମନ ଅଛି କି ନାହିଁ, କିନ୍ତୁ ଯଦି ଆମେ ଏଇ ଦୁଇଟା ଗୁଣନକୁ ଆମେ ଏଇ ଦୁଇଟି ସଂଖ୍ୟା ଗୁଣନ କରିବା, ତାହେଲେ ଆମେ ଗୋଟେ କମନ ପାଇଯିବା। ଦେଖ ପିଲେ ମୁଁ ଏଇ ଯେଉଁ ଧାଡ଼ିଟି ଲେଖିଛି, ଏଇ ଦୁଇଟା କମନ କରିକି ଗୁଣି ମାନେ ଏକାଠି କରି ଗୁଣୁଛି, କେତେ ହେଇଛି 4600, ତା'ପରେ 569 ମାଇନସ୍ ରହିଲା 469, ପୁଣି 4600। ଦେଖ 4600 ଉଭୟ ପାର୍ଶ୍ୱରେ ଅଛି ନା ନାହିଁ, 4600 ଏଠି କମନ ନିଆଯାଇଛି। 4600 କମନ ନେଲା ପରେ ଇଏ 569 ଫେଡ଼ାଣ 469, ତେବେ ଏଠି 4600 ରହିଲା, ସରି ତୁମର 4600 ରହିଲା, ଗୁଣନ କେତେ, ଏକୁ ବିୟୋଗ କଲେ 100 ହେବ। ତାହେଲେ ଏଠି ଗୁଣନ କରିଦେଲେ ଲେଖିବା ଆଉ, ବୁଝିହେଉଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଥାର୍ଡ଼ ବିଟ୍କି ଯିବା। ପ୍ଲେଟ୍ ଦେଖ 5085 ଗୁଣନ 125 ଯୁକ୍ତ 75 ଗୁଣନ 5025, ତେବେ ଏଇଟା ଉଭୟ ପାର୍ଶ୍ୱରେ ଗୁଣନ ହେଇଛି, ତେଣୁ କମନ୍ ନିଆଗଲା, ତାହେଲେ 125 ଆଉ 75 ଯୋଗ କରି ଲେଖାଗଲା। ଏଇଟା ଗୁଣନର କ'ଣ ଯୋଗ ଉପରେ ବଣ୍ଟନ ନିୟମ ପ୍ରୟୋଗ ହୋଇଛି। ତେବେ ଇଏ ରହିଲା 5085, ଏକୁ ଯୋଗ କଲେ 200 ହେଲା, ତାକୁ ଗୁଣନ କରିଦେଲେ ଏଇ ସଂଖ୍ୟାଟି ମିଳିବ। 14 ନମ୍ବର ପ୍ରଶ୍ନକୁ ଯିବା, ଭାଗ କ୍ରିୟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଏ। ସଠିକ୍ ଉତ୍ତର ହେବ, ଯଦି ଆମେ ଭାଜ୍ୟ ନିର୍ଣ୍ଣୟ ଜାଣିବାକୁ ଚାହୁଁଥିବା, ଭାଜ୍ୟ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ବୁଝିହେଉଛି। ଯଦି ଆମେ ଭାଜକକୁ ଭାଗଫଳ ସହିତ ଗୁଣିଦେବା ଏବଂ ଭାଗଶେଷ ଯାହା ବଳିଛି ତାକୁ ଯଦି ତା ସହିତ ଯୋଗ କରିଦେବା, ତାହା ଯେଉଁ ସଂଖ୍ୟାଟି ମିଳିଲା ତାହା ଯଦି ଭାଜ୍ୟ ସହ ସମାନ ହେଲା, ତାହେଲେ ଆମର ଗୁଣନ ଭାଗ କ୍ରିୟାଟି ଠିକ୍ ଅଛି। ଆମେ ବର୍ତ୍ତମାନ ଯିବା 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ହେଉଛି ଯେ 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 62 ଦ୍ୱାରା ବିଭାଜ୍ୟ। ତେବେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲେ କେତେ, ଏକ ଅୟୁତ ହେଲା। ତେବେ କାହା ଦ୍ୱାରା ବିଭାଜ୍ୟ ହେବ, 62 ଦ୍ୱାରା ବିଭାଜ୍ୟ। ଦେଖ ପିଲେ ମୁଁ ତାକୁ 62 ଦ୍ୱାରା ବିଭାଜ୍ୟ କରିଛି, 161 ପଡ଼ି 18 ବଳିଲା, ତାହେଲେ ଭାଗ ପଳାଇଲା 161, ଭାଗଶେଷ କେତେ ବଳୁଛି, 18 ବଳୁଛି। ତେଣୁ ଯଦି ଯେଉଁ ବଳି ପଡ଼ିଲା ସେଇଟା ଯଦି ଆମେ ଏଇ ସଂଖ୍ୟାରୁ ବିୟୋଗ କରିବା, ତାହେଲେ ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ସାନ ହୋଇଯିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯିବ। ତେଣୁ କ'ଣ କରିବାକୁ ପଡ଼ିବ, ଯେଉଁ 18 ବଳି ପଡ଼ିଲା ଆଉ କେତେ 108 ମିଶାଇଲେ, ଏକ ହୋଇତ ସହିତ ଆଉ କେତେ ମିଶାଇଲେ ଯେ ଛିଡ଼ି ଯାଇଥାନ୍ତା, ତେଣୁ ଆମେ କ'ଣ କରିବା ନା 62କୁ 18 ଫେଡ଼ିଦେବା, ହେଲା କେତେ 44। ସେଇ 44ଟା ଯେଉଁ 108 ପଡ଼ୁଥିଲା, ଏ 44 ଯଦି ଏଇ ସଂଖ୍ୟା ସହିତ ମିଶିଯିବ ତାହେଲେ ନିଶ୍ଚିତ ଏଇଟା ଛିଡ଼ିଯିବ। ତାହେଲେ ଏକ ଅୟୁତରେ ଆମେ କ'ଣ କରିବା, 44 ମିଶାଇଦେବା, ମିଶିଲେ କେତେ ହେଲା, ଏକ ଅୟୁତ 44, ବୁଝିହେଉଛି। ତେବେ ଏଇ ସଂଖ୍ୟାଟିକି ତୁମେମାନେ 62 ଦ୍ୱାରା ବିଭାଜ୍ୟ କରିଦିଅ, ନିଶ୍ଚିତ ଛିଡ଼ିଯିବ। ତେ 5 ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, ଏକ ଅୟୁତ 44 ସଂଖ୍ୟା, ତ ବୁଝିହେଲା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିବ, ଭଲ ଲାଗିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଥ୍ୟାଙ୍କ ୟୁ, ହାଭ୍ ଏ ନାଇସ୍ ଡେ।